ଡାଲଚିନି ଯୁବପିଢ଼ିଙ୍କୁ ପାଗଳ କରିସାରିଥିଲା। ମୁଁ ଯାଇ ଦେଖେ ତ କେହି ଜଣେ ଡାଲଚିନି ସହ ଚୋରା ସମ୍ପର୍କ ରଖୁଛି। ମୁଁ ତାକୁ ଘୋଷାରି ନେଇ କ୍ଲାସରୁମ୍ରେ ଫୋପାଡ଼ି ଦେଲି ଓ କହିଲି, ତୁରନ୍ତ ଏହାର ମାର୍କ କଟାଯାଉ। ଗୋଟେ ସିକ୍ରେଟ୍ ଏଜେଣ୍ଟ ପଶି ଆସିଛି ବୋଲି ଚାରିଆଡ଼େ ପୋଷ୍ଟର ଲାଗିଯାଇଥିଲା। ସେଇ କ୍ଷଣ ମୋତେ ଜଣେ ଚିହ୍ନିଯାଏ ଓ ମୁଁ ସେଠାରୁ ତୁରନ୍ତ ପଳାୟନ କଲି। The best secret agent of the ହୁଲୁଲୁଲୁର award ଦେବା ପାଇଁ ମୋତେ ନିମନ୍ତ୍ରଣ କରିଥିଲେ ଓ ମୁଁ ସେଠାରୁ ଆୱାର୍ଡ଼ ଗ୍ରହଣ କରି ପୁନଶ୍ଚ ଫେରାଇ ଦେଲି ଓ କହିଲି, ଯଦି ପଇସାପତ୍ର ଅଛି କିଛି ଦିଅ। ଝରକା କଡ଼ରେ ଭାସ୍କୋଡାଗାମା ଡାଲଚିନିର ଜଳପଥ ଆବିଷ୍କାର କରୁଥିଲେ, କିନ୍ତୁ ମୁଁ ସେହି ପଞ୍ଜିକା ନେଇ ସେଠାରୁ ଫେରାର। ମୁଁ ଯାଇ ଭ୍ରମର ଦାଦାଙ୍କୁ କୁହେ, ଦାଦା, ତୁମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତୁମ ଅଧୁରା ସ୍ୱପ୍ନ ପୂରା କରିବି। ସେ ଯୋଉଠି ବି ଲୁଚିଥାଉ, ମୁଁ ତାକୁ ନିଶ୍ଚୟ ଖୋଜି ଆଣିବି। ଏହା କହି ମୁଁ ସେଠାରୁ ଚାଲି ଯାଇଥାଏ ଏବଂ ମୋତେ କ୍ୟାଣ୍ଟନରୁ କଲ୍ ଆସିଯାଇଥିଲା। ମୋତେ ସେମାନେ ପଚାରନ୍ତି, କାମ କୋଉ ଯାଏଁ ଗଲା? ମୁଁ କହିଲି, କାମ କାମ ବାଟେ ଯାଉଛି, ସେ ସବୁ କଥା ଛାଡ଼, ତମେ କ'ଣ ଖାଇଛ ନା ନାଇଁ କୁହ। ଏହି କଥା ଶୁଣି ସେ ମୋତେ ସରସ ଭାଷା କହି କଲ୍ଟିକୁ କାଟିଦେଲେ। ଖବର ମିଳିଥାଏ ଏଠାରେ ମାଗଣା ଚାଉଳ ବଣ୍ଟା ହେଉଛି, ତେଣୁ ମୁଁ ଯାଇ ସେଠାରେ ଧାଡ଼ି ବାନ୍ଧି ଠିଆ ହୋଇଗଲି। ମୋ ସାଥିରେ ଦେଖା ହୋଇଯାନ୍ତି ଅନାର୍ଯ୍ୟ ଭଟ୍ଟ। ମୁଁ ସଙ୍ଗେ ସଙ୍ଗେ ମୋ ଅଣୁବୀକ୍ଷଣ ଯନ୍ତ୍ରଟିକୁ ପିନ୍ଧିଦେଇ ତାଙ୍କ ଗଳାରେ ପୁଷ୍ପମାଲ୍ୟ ଅର୍ପଣ କରିଦିଏ ଓ କହେ, ତମେ ବଡ଼ ହେଲେ ନିଶ୍ଚୟ ତାଳଗଛଟିଏ ହେବ, ଚେଷ୍ଟା ଜାରି ରହୁ। ଏହାପରେ ମୁଁ ଜଣଙ୍କର ପୁଷ୍ପକ ବିମାନ ନେଇ ଅନ୍ୟ ସହର ଅଭିମୁଖେ ଯାତ୍ରା କଲି।